ଇତିହାସ ପୃଷ୍ଠାରେ ଗଚ୍ଛିତ ଆଜିର ଅତୀତ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଇତିହାସ ପୃଷ୍ଠାରେ ଲେଉଟାଇବା April 30କୁ ଆଉ ଦେଖିବା ଆଜିର ଦିନରେ କ'ଣ ଘଟିଥିଲା ଏବଂ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ। ଆଜି ଆନ୍ତର୍ଜାତୀୟ ଜାଜ୍ ଦିବସ। 2011 ମିଳିତ ଜାତିସଂଘ ପକ୍ଷରୁ ଶିକ୍ଷା ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନ ଦ୍ୱାରା ଏହି ଦିବସ ପାଳନ କରାଯିବା ପାଇଁ ଘୋଷଣା କରାଯାଇଥିଲା। ଜାଜ୍ ହେଉଛି ଏକ ସଙ୍ଗୀତଧାରା ଯାହା 19 ଶତାବ୍ଦୀର ଶେଷ ଭାଗରେ ଓ 20 ଶତାବ୍ଦୀର ପ୍ରାରମ୍ଭରେ ଆଫ୍ରିକୀୟ ଏବଂ ଆମେରିକୀୟମାନଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ତେବେ 1920 ଦଶକରୁ ଏହା ପାରମ୍ପରିକ ଓ ଲୋକପ୍ରିୟ ସଙ୍ଗୀତର ଏକ ପ୍ରମୁଖ ଧାରା ଭାବେ ସ୍ୱୀକୃତିପ୍ରାପ୍ତ ହୋଇଥିଲା। ଏହି ଆନ୍ତର୍ଜାତୀୟ ଦିବସ ପୃଥିବୀର କୋଣ ଅନୁକୋଣରେ ଥିବା ଲୋକମାନଙ୍କୁ ଏକତ୍ର କରିବାରେ ଏକ କୂଟନୀତିକ ଭୂମିକା ଗ୍ରହଣ କରେ। ପ୍ରତିବର୍ଷ April 30ରେ ପାଳନ କରାଯାଉଥିବା ଏହି ଦିବସର ଆଭିମୁଖ୍ୟ ପିଆନୋ ବାଦକ ଜାଜ୍ ତଥା ୟୁନେସ୍କୋ ରାଷ୍ଟ୍ରଦୂତ ହର୍ବି ହ୍ୟାନକଙ୍କଠାରୁ ଆସିଥିଲା। ତେବେ ଏହି ଉତ୍ସବ ଉଭୟ ୟୁନେସ୍କୋ ଏବଂ ମିଳିତ ଜାତିସଂଘର କ୍ୟାଲେଣ୍ଡରରେ ସ୍ୱୀକୃତିପ୍ରାପ୍ତ ଅଟେ। 1927 ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ବିଚାରପତି ଫାତିମା ବିବି। 1998 ସେ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ନିଯୁକ୍ତ ହୋଇ ପ୍ରଥମ ମହିଳା ବିଚାରପତି ଭାବେ ଦାୟିତ୍ୱ ତୁଲାଇଥିଲେ। ସେ ଥିଲେ ପ୍ରଥମ ମୁସଲିମ ମହିଳା ଯିଏ ପ୍ରଥମ ଥର ପାଇଁ ଦେଶର ଉଚ୍ଚ ନ୍ୟାୟପାଳିକାରେ ନିଯୁକ୍ତ ହୋଇଥିଲେ। ତେବେ କୋର୍ଟରୁ ଅବସର ନେବା ପରେ ସେ ଜାତୀୟ ମାନବ ଅଧିକାର ଆୟୋଗର ସଦସ୍ୟ ଏବଂ 1997ରୁ 2001 ପର୍ଯ୍ୟନ୍ତ ତାମିଲନାଡ଼ୁର ରାଜ୍ୟପାଳ ଭାବେ କାର୍ଯ୍ୟ କରିଥିଲେ। 2023 ତାଙ୍କୁ କେରଳର ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ କେରଳ ପ୍ରଭାସ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପଦ୍ମଭୂଷଣ ମଧ୍ୟ ପ୍ରଦାନ କରାଯାଇଥିଲା। 1870 ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଗୋବିନ୍ଦ ଫାଲକେ ତଥା ଦାଦାସାହେବ ଫାଲକେ। ସେ ଏକାଧାରରେ ଜଣେ ଭାରତୀୟ ଫିଲ୍ମ ନିର୍ମାତା, ନିର୍ଦ୍ଦେଶକ ଓ ସ୍କ୍ରିନ୍ ରାଇଟର ଥିଲେ। ତାଙ୍କୁ ଭାରତୀୟ ସିନେମାର ଜନକ ବୋଲି ମଧ୍ୟ କୁହାଯାଇଥାଏ। 1913 ମୁକ୍ତିଲାଭ କରିଥିବା ରାଜା ହରିଶ୍ଚନ୍ଦ୍ର ଚଳଚ୍ଚିତ୍ର ତାଙ୍କର ପ୍ରଥମ ଭାରତୀୟ ଡେବ୍ୟୁ ଚଳଚ୍ଚିତ୍ର ଥିଲା। ସେ ତାଙ୍କ ଜୀବନକାଳ ମଧ୍ୟରେ 95 ବୈଶିଷ୍ଟ୍ୟ ଚଳଚ୍ଚିତ୍ର ଏବଂ 27 କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଭାରତ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଦାଦାସାହେବ ଫାଲକେ ପୁରସ୍କାର ନାମରେ ନାମିତ ହୋଇଥିଲା। ଅଙ୍କିତଙ୍କ ରିପୋର୍ଟ, ଦ କ୍ୱିଭର।